ସ୍କୁଲରେ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଅଛି ଆମର କମ୍ ବି ସାର୍ ଥିଲେ, ପାଞ୍ଚ ଜଣ ସାର୍ ଥିଲେ, ପାଞ୍ଚ ଜଣ ଭିତରୁ ଜଣଙ୍କୁ ନେଇଯାଇକି ଆହୁରି ସର୍ଟ କରିଦେଲେ ସାର୍, ଯେହେତୁ ଆଠଟା କ୍ଲାସ୍ରେ ଚାରି ଜଣ ପଢ଼େଇଲେ ବି ଆହୁରି ଚାରିଟା କ୍ଲାସ୍ ଫାଙ୍କା ରହୁଛି। ଆମେ ଚାହୁଁଛୁ ଆମ ପଶୁରାମ ବେହେରା ସାର୍ ଫେରି ଆସନ୍ତୁ, ଆହୁରି ମାନେ ଟିଚର୍ ଆସନ୍ତୁ ଆମ ସ୍କୁଲକୁ। ପଶୁରାମ ସାର୍ ଆସିଲେ ଆମ ସ୍କୁଲରେ ଗୋଟେ କ୍ଲାସ୍ ମାନେ ସେ ପୂରଣ କରିପାରିବେ। ଆମ ସ୍କୁଲରେ ବହୁତ ଶିକ୍ଷକ କମ୍ ଅଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଆମ ପଶୁରାମ ସାର୍ ଫେରି ଆସନ୍ତୁ। ଆମେ ଏଇଠି ବସିବା କାରଣ ଅଛି ପଶୁରାମ ସାର୍, ମୁଁ ଏଇଠି କାହିଁକି ବସିଛି କାହିଁକି ପଶୁରାମ ସାର୍ ମୋର ପ୍ରିୟ ସାର୍ ଅଛନ୍ତି, ସେ ମୋତେ ଯାହା ବୁଝାଉଛନ୍ତି ମୋତେ ସବୁ ବୁଝି ହେଇଯାଉଛି। ଯେବେଠାରୁ ପଶୁରାମ ସାର୍ ଫେରିକି ଯାଇଛନ୍ତି ମୋତେ ଆଉ କିଛି ପାଠରେ ମନ ଲାଗୁନି। ଯେଉଁଦିନ ପଶୁରାମ ସାର୍ ଆମକୁ ଛାଡ଼ିକି ଯାଉଥିଲେ ଆମ ସ୍କୁଲ ସାର୍ କାନ୍ଦିଥିଲା, ଏବେ ଏଇଠି ବର୍ଷା ଏବେ ଆସିଲାଣି ଆମେ ଏଇଠି ଉଠିବୁ ନା, ଯେବେ ତାକୁ ପଶୁରାମ ସାର୍ ଫେରିକି ନ ଆସିଛନ୍ତି ସ୍କୁଲରେ ଆମେ ଏଇଠାରେ ଉଠିବୁ ନା। ଏ ମୋର ବିନ୍ତି ଅଛି କି ଆପଣ ଆମର ପଶୁରାମ ସାର୍କୁ ୱାପିସ୍ ଦିଅନ୍ତୁ। ବିଦ୍ୟାଳୟରେ ଆଠଟି ଶ୍ରେଣୀ ଅଛି ଏବଂ 146 ପିଲା ଅଛନ୍ତି, ଏଠି ପାଞ୍ଚ ଜଣ ଶିକ୍ଷକ ଆମେ ଅଛୁ, ସେଥିରେ ବହୁ କଷ୍ଟରେ ଆମର ଏଠି ପାଠପଢ଼ା ଚାଲିଛି। ମାତ୍ର ଏ 26 ତାରିଖ ଦିନ ଆମର ଆଉ ଜଣେ ସହକାରୀ ଶିକ୍ଷକ ଶ୍ରୀ ପରଶୁରାମ ବେହେରାଙ୍କୁ ଏଠୁ ଅନ୍ୟ ଗୋଟେ ପାଖ ସ୍କୁଲକୁ ସାମୟିକ ଭାବରେ ସେ ମାଟର୍ନିଟି ଲିଭ୍ ପାଇଁ ତାଙ୍କୁ ନେଇଯାଇଛନ୍ତି, ଯାହାଫଳରେ ଏଠି ପାଠପଢ଼ାର ବାଧାପ୍ରାପ୍ତ ହେବା ଏକଥା ଜାଣି ବିଦ୍ୟାଳୟ ପରିଚାଳନା କମିଟି ଏବଂ ପିଲାମାନେ ସମସ୍ତେ ଆଉ ତାଙ୍କର ଅଭିଭାବକମାନେ ସମସ୍ତେ ଆସି ଏଠି ରୁଣ୍ଡ ହୋଇ ତାଲା ପକାଇ ଦେଇଛନ୍ତି ଏବଂ ସେଥିପାଇଁ ଏଠି ଧାରଣାରେ ବସିଛନ୍ତି ଯେ ଆମର ଶିକ୍ଷକଙ୍କୁ ଫେରାଯାଏ। ମାନେ ଆମ ପାଖରେ ତ ଖବର ପହଞ୍ଚିଲା ଯେ କି ବିଦ୍ୟାଳୟଟା ବନ୍ଦ ହୋଇଛି, କାହିଁକି ବନ୍ଦ କରୁଛନ୍ତି କ'ଣ କରୁଛନ୍ତି କେହି ନାହାନ୍ତି, କିଏ ବନ୍ଦ କରୁଛି କ'ଣ କରୁଛି ଆମେ ଜାଣିସାରିଲା ପରେ ଅନୁସନ୍ଧାନ କରିସାରିଲା ପରେ ତାପରେ ଯାଇ ଜାଣିବୁ। ଆମର ଯେଉଁ ସମୀକ୍ଷା ବୈଠକ ହେଉଛି ସେ ସମୀକ୍ଷା ବୈଠକରେ ଆଲୋଚନା ହେଉଛି ଶିକ୍ଷକର ଅଭାବ ଅଛି ଯେ କି ରିକ୍ରୁଟମେଣ୍ଟ ହୋଇନି, ଆଉ ତେଣୁକରି ଆମର ଯେଉଁଠି ଅନ୍ତତଃ ଟିକିଏ ଅଛନ୍ତି ଅଧିକ ଚଳିବ ବିଦ୍ୟାଳୟ ଶିକ୍ଷକ ନେଲେ ସେଠୁ, ତେଣୁକରି ସେହିସବୁ ଜାଗାରୁ ନେଇକି ଯେଉଁଠି ନିହାତି ଅଚଳ ସେହିସବୁ ଜାଗାରୁ ନେଇକି ଆମେ ଶିକ୍ଷକ ନେଇ ରଖୁଛୁ। ନାଇଁ ଆବଶ୍ୟକ ଯଦି ସବୁ ବିଦ୍ୟାଳୟରେ ଯଦି ସମାନ ସଂଖ୍ୟକ ମାନେ ଶିକ୍ଷକ ରହିବେ ତାହେଲେ ଆମେ ଏଠୁ ନେଲେ ଜଣାପଡ଼ିବ ଯେ ଆମ ପାଖରେ ତ ଏଠି 81 ପିଲା ଜଣେ ଟିଚର୍, ସେଠୁ ଆମେ ନେବୁନି ଏଠି ଗୋଟେ ଶିକ୍ଷକ, ଆମେ ସାମୟିକ ଭାବରେ ସେଠି 81 ପିଲା ଜଣେ ଟିଚର୍ ଅଛନ୍ତି, ସାମୟିକ ଭାବରେ ଆମେ ସେଠିକି ନେଇଛୁ ଏବଂ ସେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି, ସେଠି ମ୍ୟାଟର୍ନିଟି ଲିଭ୍ରେ ଜଏନ୍ କଲେ ସେଠିକି ଆସିବେ, ଅର୍ଡ଼ର୍ ତ ସେଇଭଳି ହେଇଛି ସେ ଜଏନ୍ କଲେ ଏଠିକି ପଳାଇ ଆସିବେ। ନାଇଁ ମୁଁ କଥା ହେଇକି ଆସିଲି ଏବେ ଆଉ ଏବିଓ ସାର୍ଙ୍କ ସାଙ୍ଗରେ ବି କଥା ହେଇଛି, ଅଭିଭାବକମାନେ ଅସନ୍ତୁଷ୍ଟ ଅଛନ୍ତି ଯେ ସେମାନେ ଚାହୁଁଛନ୍ତି ଯେ ଆମର ଏଠି ଆଠଟା କ୍ଲାସ୍ରୁ ସାର୍ ଅଛନ୍ତି ପାଞ୍ଚ ଜଣ, ତା ସେଇ ପାଞ୍ଚ ଜଣ ସାର୍ଙ୍କ ଭିତରୁ ଜଣକୁ ଟ୍ରାନ୍ସଫର୍ କରିଦିଆଯାଇଛି ଆଉ ଗୋଟେ ଗାଁକୁ, ଆଉ ଗୋଟେ ସ୍କୁଲକୁ କରିଦିଆଯାଇଛି, ସେଠି କରିଦିଆଯାଇଛି ତା ସେକୁ ନେଇକି ଅଭିଭାବକମାନେ ଅସନ୍ତୁଷ୍ଟ ଅଛନ୍ତି। ମାନେ ମୁଁ ସେ ବିଷୟରେ ବି କଥା ହେଇଥିଲି ଏବିଓଙ୍କ ସାଙ୍ଗରେ, ସିଏ ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ପାଞ୍ଚ ମାସ ଭିତରେ ସେ ରିଟର୍ଣ୍ଣ କରିବେ, ଯେହେତୁ ଯେଉଁ ସ୍କୁଲକୁ ଯାଇଛନ୍ତି ସେଠି 81 ପିଲା ଅଛନ୍ତି, 81ରୁ ଜଣେ ସାର୍ ଅଛନ୍ତି, ଆଉ ଜଣେ ଯେଉଁ ଦିଦି ଥିଲେ ସେ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି, ସେ ତାଙ୍କର ଗୋଟେ ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଉ ପାଞ୍ଚ ମାସ ପରେ ସେ ଜଏନ୍ କଲେ ସାର୍ ରିଟର୍ଣ୍ଣ ଆସିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।